ହକ୍ ପାଇଁ ଲଢୁ ଲଢୁ ଚାଲିଗଲା ଜୀବନ। ମଣ୍ଡିରୁ ଧାନ ଉଠିବାକୁ ନେଇ ଧାରଣାରେ ବସିଥିବା ବେଳେ ଜଣେ ଚାଷୀଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ। ଗତ 13 ଦିନ ହେଲା ରାଜ୍ୟ ବୋଡ଼ାସମ୍ଭର କୃଷକ ସଂଗଠନ ତରଫରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଧାରଣା ଦିଆଯାଇଛି। ଲାପ୍ସ ଟୋକନକୁ ରିଜେନେରେଟ୍ ସହ ମଣ୍ଡିରେ ପଡ଼ିଥିବା ଯାହା ସୂଚନା ଆସୁଛି 70,000ରୁ ଅଧିକ ପ୍ୟାକେଟରୁ ଅଧିକ ଧାନ କିଣିବା ଦାବିରେ ଧାରଣାରେ ବସି ରହିଛନ୍ତି ଶତାଧିକ ଚାଷୀ। ହେଲେ ଆନ୍ଦୋଳନ ବେଳେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ଚାଷୀଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ମୃତକ ସମ୍ବଲପୁର ଗାଁର ବାଲମଣି ଭୋଇ। ତେବେ ଟୋକନ ଲ୍ୟାପ୍ସ ଯୋଗୁଁ 140 ପ୍ୟାକେଟ ଧାନ ଲକ୍ଷମାର ମଣ୍ଡିରେ ଗତ ଡିସେମ୍ବର 22 ତାରିଖରୁ ପଡ଼ି ରହିଛି, ଯେଉଁଥିପାଇଁ ସେ ଧାରଣାରେ ବସି ରହିଥିଲେ। ଧାନ ମାସେ ରହିସି ଟୋକନ ଲ୍ୟାପ୍ସ ହେଇଗଲା ପରେ ସେ ବାରମ୍ବାର ବିଭିନ୍ନ ଅଧିକାରୀମାନଙ୍କୁ ଲେଖିକରି ଦେଇଥିଲେ। ଆମେ ଯେତେବେଳେ ରାଜବୁଡ଼ାସମର କୃଷକ ସଂଗଠନ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ କଲୁ, ଆରମ୍ଭନୁ କାଲି ପର୍ଯ୍ୟନ୍ତ ସେ ଆମର ଆନ୍ଦୋଳନକୁ ବି ଯାଉଥିଲେ। ଆପଣ ଦେଖିଥିବେ ଯେ ଆମର ଭେରିଆ ଛକରେ ଯେନ୍ ଆମେ ରାସ୍ତା ଅବରୋଧ କରିଥିଲୁ ସେ ଜାଗାକେ ବି ସେ ଯାଇଥିଲେ। ଆଉ ସେ ଗୋଟେ କଥା କହୁଥିଲେ, ଧାନ ବିକ୍ରି ନାଇଁ ହେଲେ ପାରିବାରିକ ଚଲାବାରଟା, କୃଷିଭିତ୍ତିକ ଅର୍ଥନୀତି, କୃଷି କ୍ଷେତ୍ରରେ ଯେନ୍ ଆବଶ୍ୟକ ପଡ଼ୁଛି ପଇସାର କେନ୍ତା ମେଣ୍ଟେନ୍ କର୍ମା ବୋଲିକରି, ହୁଏତ ସେଇ ଗୋଟେ କାରଣ ନେଇକରି କାଲି ତାଙ୍କର ହାର୍ଟ ଆଟାକ୍ ହେଇଥିପାରେ, ଅଚାନକ ମୃତ୍ୟୁ ହେଇଥିବାର ଘର ଲୋକେ ପ୍ରକାଶ କରୁଛନ୍। ଟୋକନ ଲେଫ୍ଟ ହେଇଯିବା ପରେ ସେ ଆନ୍ଦୋଳନକେ ଯାଉଥିଲେ, 3-4 ଦିନ ଯାଇଥିଲେନ, ଆଉ କାଲି ହଠାତ୍ ଆସିଲେ ହସି ଖୁସିରେ। ଖାଲି ଏତିକି କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଧାନ ନେଇ ଉଠିବା ଟୋକନ ଲେଫ୍ଟ ହେଇଯାଇଛେ, ଟଙ୍କା ପଇସାର ଟିକେ ଟ୍ରବୁଲ୍ ହେଉଛି ବୋଲିକରି କହିଲେ, ଆଉ ତ ତାର ବାହାରେ କିଛି ନାହିଁ। ସେ ଅବସ୍ଥାରେ ଦେଖିଲୁ ଯେ ରାତି 4 ବଜେ ଏକ୍ସପାୟାର୍ଡ କରିଦେଇଛନ୍। ଆଦର୍ଶ ନାଥ ଆମ ପ୍ରତିନିଧି, ବିଜେପୁର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଆଦର୍ଶ, ଯେଉଁ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ପୂର୍ବରୁ ମଧ୍ୟ ସମାନ ଏକ ଚିତ୍ର ସାମ୍ନାକୁ ଆସିଥିଲା ଯେ ମଣ୍ଡିରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିଲା, ଆଉ ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତେବେ କୋଟନାକୋଟି ଏକ ଅଭାବନୀୟ ଘଟଣା ମଧ୍ୟ। ତେବେ ଏଥିପାଇଁ ଦାୟୀ କାହାକୁ କରାଯାଇପାରେ ଆଦର୍ଶ? କାହିଁକିନା କୋଟନାକୋଟି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ମଣ୍ଡିରେ ସମସ୍ୟା ସରକାର ବୁଝୁନାହାନ୍ତି, ଚାଷୀଙ୍କ ସମସ୍ୟା ବୁଝୁନାହାନ୍ତି, ସବୁ ଭିତରେ ଆଜି ଯେଉଁ ଚାଷୀଙ୍କର ନିରୀହ ଚାଷୀଙ୍କର ମୃତ୍ୟୁ ଘଟିଲା, ଏଥିପାଇଁ ଦାୟୀ କାହାକୁ କରାଯାଇପାରିବ ଆଦର୍ଶ? ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଲକ୍ଷ୍ମରା ମଣ୍ଡି, ଲକ୍ଷ୍ମରା ଅନ୍ତର୍ଗତ ସମ୍ବଲପୁର ଗ୍ରାମରେ ଯୋଉ ଅଭାବନୀୟ ଘଟଣା ଘଟିଛି, ଆମର ଯୋଉ ଚାଷୀ ଥିଲେ ବାଲାମଣି ବହି, ସେ ଗତ 13 ଦିନ ହେଲାଣି ପଦ୍ମପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ ଅଫିସରେ ତାଙ୍କ ଧାନ ନ ଉଠିବା ଯୋଗୁଁ ସେମାନେ ସମସ୍ତେ ରାଜବୁଡ଼ାସମ୍ଭ କୃଷକ ସଂଗଠନ ତରଫରୁ ଧାରଣାରେ ବସିଥିଲେ, ଏବଂ ତାଙ୍କର ଟୋକନ ଆସିଥିଲା ଡିସେମ୍ବର 22 ତାରିଖରେ ଲକ୍ଷ୍ମରା ମଣ୍ଡିକୁ। ତ ତାଙ୍କ ଟୋକନ ହେଇଥିଲା 140 ପ୍ୟାକେଟ ଧାନ। ତ ଜାନୁଆରୀ 22ରେ ତାଙ୍କର ଟୋକନଟା ବର୍ତ୍ତମାନ ଲେଫ୍ଟ ହେଇଯାଇଥିଲା। ତ ସେତେଦିନରୁ ସେ ଟୋକନ ମାନେ ତାଙ୍କ ଘରକୁ ସବୁବେଳେ ସେ ଯାଇକି ସବୁବେଳେ ଘରେ ରାତିରେ ପରିବାର ସଦସ୍ୟ ସହିତ ଆଲୋଚନା ବି କରୁଥିଲେ କି ଯଦି ଧାନ ଯଦି ଆମର ନ ଉଠିବ ତାହେଲେ ଆମେ ଆମର ପରିବାର ଚଳେଇବୁ କେମିତି, ଆଉ ମାନେ ଆଗକୁ ଆମେ ଆମେ ପରିବାର କେମିତି ଚଳିବ, ନେକ୍ସଟ ଯୋଉ ଧାନ ଚାଷ ହବ ଆମେ ତାକୁ ଆମେ କେମିତି ପଇସା କୋଉଠୁ ଆଣିବ, କୋଉଠି ମାନେ ଯୋଉ ଧାର ଉଧାର କରିଛୁ ତାକୁ କୋଉଠି ଆମେ ମାନେ କିପରି ଭାବରେ ତାକୁ ତାର ସେ ପଇସା ସବୁ ମାନେ ଋଣ ସୁଝିବୁ। ତ ସେଥିପାଇଁ ସେମାନେ ପଦ୍ମପୁର ଉପଖଣ୍ଡ ଉପଜିଲ୍ଲାପାଳ ଅଫିସକୁ ମଧ୍ୟ ଧାରଣା ଦେଇଥିଲେ। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି? କାହିଁକି ନା ଏଇ ଯୋଉ ଘଟଣା ଘଟିଛି, ଯୋଉ ହୃଦଘାତରେ ଯୋଉ ଚାଷୀଙ୍କର ମୃତ୍ୟୁ ଘଟିଛି, ସେ ଆପଣ ଯାହା କହୁଥିଲେ ଯେ ସେ ଦୀର୍ଘ ଦିନ ଧରି ମଣ୍ଡିରେ ବସି ରହୁଥିଲେ ଯେହେତୁ ତାଙ୍କ ଧାନ ବିକ୍ରି ହୋଇପାରୁନଥିଲା, ଏନେଇ କୌଣସି ଆଲୋଚନା ବର୍ତ୍ତମାନ ସୁଦ୍ଧା କରାଗଲାଣି କି? କାହିଁକି ନା ଯେଉଁଭଳି ଭାବେ ଜଣେ ନିରୀହ ଚାଷୀଙ୍କ ଜୀବନ ଚାଲିଗଲା, ତେବେ ପ୍ରଶ୍ନ ଆସୁଛି ତାଙ୍କ ପରିବାର ଚଳିବ କେମିତି, କୌଣସି ଆଲୋଚନା ହେଇଛି କି ବର୍ତ୍ତମାନ ସୁଦ୍ଧା ଆଦର୍ଶ? ଦେଖନ୍ତୁ, 13 ଦିନ ହେଇଗଲା, ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ପ୍ରତିଶ୍ରୁତି ମିଳିନାହିଁ କି କୌଣସି ପ୍ରକାର ମାନେ ପ୍ରଶାସନିକ ଅଧିକାରୀ ମଧ୍ୟ ଆସିନାହାନ୍ତି। ସେମାନେ ଯେମିତି ସେ ଡେ ଫାଷ୍ଟରୁ ଯେପରି ସେମାନେ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ, ମାନେ 13 ଦିନ ବିତିଗଲାଣି, ତଥାପି ସେମାନେ ଆଜି ମଧ୍ୟ ଉପଜିଲ୍ଲାପାଳଙ୍କ ଅଫିସରେ ଧାରଣାରେ ବସିଛନ୍ତି, ଏବଂ ଗତକାଲି ତ ସେମାନେ ରାସ୍ତାରୋକ ବି ମଧ୍ୟ କରିଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କ ମୃତ ଶରୀର ତାଙ୍କ ଘରେ ବର୍ତ୍ତମାନ ଅଛି। ତ ଏଯାଏ ମଧ୍ୟ ପ୍ରଶାସନିକ ତରଫରୁ କିଛି ମଧ୍ୟ ତାଙ୍କର ମାନେ କିଛି ପ୍ରତିଶ୍ରୁତି ଆସିନି ନା ନାହିଁ, କୌଣସି ସରକାରୀ ଅଧିକାରୀ ତାଙ୍କ ଘରକୁ ବର୍ତ୍ତମାନ ଯାଇ ଦେଖିଛନ୍ତି।
ନିହାତି ଭାବରେ ଯେଉଁ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଲା, ପ୍ରଶ୍ନ ଆସୁଛି ଏଥିପାଇଁ ଦାୟୀ କିଏ ରହିବ, ଯେହେତୁ ଦୀର୍ଘ ଦିନ ଧରି ମଣ୍ଡିରୁ ଧାନ ଉଠିପାରୁନି, ଯେଉଁଥିପାଇଁ ରାତି ତମାମ ଚାଷୀମାନେ ଜଗି ବସୁଛନ୍ତି, ଆଉ ଆଜି ଯେଉଁଭଳି ଭାବେ ଜଣେ ନିରୀହ ଚାଷୀଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଛି, ତେବେ ଏଥିପାଇଁ ଦାୟୀ କିଏ? ଏବଂ ଏପର୍ଯ୍ୟନ୍ତ ସବୁଠୁ ବିଡ଼ମ୍ବନାର କଥା ହେଉଛି ଯେ କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି, ପଚରାଉଚରା କରିନାହାନ୍ତି, କୌଣସି ପ୍ରକାରେ ମୃତକଙ୍କ ପରିବାର ସହିତ ଆଲୋଚନା କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆମ ବିଜେପୁର ପ୍ରତିନିଧି ଆଦର୍ଶ ନାଥ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।